ନଣଦ ଭାଉଜ ରହିଲେ। ଏଇ ଗଲା ବଣିଜକୁ। ଯାଉ ଯାଉ ବାଡ଼ିରେ କଦଳୀ ଗଛଟିଏ ଲଗେଇଲା। କଦଳୀ ଗଛକୁ କହିଲା, ତୁ ଯେବେ ସତ୍ୟଯୁଗର କଦଳୀ ଗଛ ହେଇଥିବୁ, ମୁଁ ବାହୁଡ଼ିଲା ବେଳକୁ ମୋ ଭାରିଚାକୁ ଯେବେ ରାଜା ପୁଅ ହରି ନେଇଥିବ, ତେବେ ତୁ ମରିଯିବୁ। ମୋ ଭାରିଚା ଘରେ ଥିଲେ ତୁ ଜିଇଥିବୁ। କଦଳୀ ଗଛ ପୋତିଲା। ଏ ଚଢ଼ିଲା ବୋଇତରେ ଆଉ ଗଲା। ନଣଦ ଭାଉଜ ଦିହେଁ ଯାକ ଥାନ୍ତି ଆପଣା ସୁଖେ ସେ ପାଚେରୀ ଭିତରେ। ରାଜା ପୁଅ ସେ ଭଣ୍ଡାରୁଣୀକି ଲୋଭ ଦେଖାଇଲା। ଆଲୋ, ମୁଁ ତତେ ଆଞ୍ଜୁଳାଇ ଅସରପି ଦେବି, ତତେ ଘର ଦୁଆର ତୋଳେଇ ଦେବି, ତୁ ସାଧବ ଭାରିଚାକୁ ଫୁସୁଲେଇ କରି ନଈକି ଆଣେ। ଭଣ୍ଡାରୁଣୀ ନଖ ଚମ କାଟିବ ବୋଲି ସାଧବ ଘରକୁ ଗଲା। ନଖ କାଟିଲା, ଅଳତା ନାଇଁ ଦେଲା ବେଳକୁ କହିଲା, ସାଆନ୍ତାଣୀ, ଏମିତି ମହଳ ମେଳ ଛଟା ହେଇଛ କିଆଁ? ଦେହରୁ ତ ଲାଗେ ବୋଝେ ମଳି ବାହାରିବ। ଏଇ ସୁନା ଦିହକୁ ତମେ ଯାହା ନାରଖାର କରୁଛ, ଏମିତି ହେଲେ ହାରିଯିବ ଯେ, ସାଆନ୍ତ ଅଇଲା ବେଳକୁ ପଞ୍ଜରା ହୋଇଯିବ ଯେ। ଏଇ କହିଲା, ରାଜା ପୁଅ ପୁରା ହଟ ଲଗେଇଛି। ଭଣ୍ଡାରୁଣୀ କହିଲା, ଏଇଗୁଡ଼ା କଥାକୁ ଗଣ୍ଠି କରି ବସିଛ? ପଙ୍କ କାଦୁଅ ପାଣିରେ ଲୋଟି ଲୋଟି ସୁନା ଦେହକୁ ଚୂନା କରିସାରିଲଣି। ଏ ତ ଏତେ ଛନ୍ଦ ଜାଣେ ନା। ଭଣ୍ଡାରୁଣୀ କଥାରେ ଭୁଲିଗଲା। ଗଲା ବାହାରି ନଈକି ଗାଧୋଇ। ରାଜା ପୁଅ ତ ଜଗିଛି। ସାଧବ ବୋହୂ ନଈରୁ ଗାଧୋଇ କରି ଯେମିତି କୂଳକୁ ଉଠିଛି, ସେମିତି ରାଜା ପୁଅ ଆସି ବାଟ ଓଗାଳିଲା ଆଉ କହିଲା, ତତେ ମୁଁ ବୋଲଇ ଲୀଳାଲୋ, ବୋଲେ ହୁଁଟି, ଘାଟ ମୂଲ ଦେଇ ଜାଲୋ, ବୋଲେ ହୁଁଟି। ସାଧବ ବୋଉ କହିଲା, ବେକର କଣ୍ଠି ତୁ ନେ ରେ। ରାଜାପୁଅ କହିଲା, ପାଣିକି ପକେଇ ଦେଲୋ। ସାଧବ ବୋଉ କହିଲା, ହାତର ଖଡୁ ତୁ ନେ ରେ। ରାଜାପୁଅ କହିଲା, ପାଣିକି ପକେଇ ଦେଲୋ। ସାଧବ ବୋଉ କହିଲା, ସୁବର୍ଣ୍ଣ ଚୁଡ଼ି ତୁ ନେ ରେ। ରାଜାପୁଅ କହିଲା, ପାଣିକି ପକେଇ ଦେଲୋ। ସାଧବ ଭାରିଚା ଗୋଡ଼ଠୁ ମୁଣ୍ଡ ଯାକ ଯେତେ ଅଳଙ୍କାର ଭରିଥିଲା, ସବୁ ରାଜାପୁଅକୁ ଯାଚିଲା। ରାଜାପୁଅ କହିଲା, ପାଣିକି ପକେଇ ଦେଲୋ। ଆଉ ପଛକୁ ଏ କହିଲା, ଆଉ ତୁ କ'ଣ ନେବୁରେ? ରାଜାପୁଅ କହିଲା, ଚର୍ମର ପିତୁଳି ନେବି ଲୋ। ଯେମିତିଆ କହିଛି ସେମିତି ଠାରିଦେଲା ଯେ ଗଉଡ଼ ବାଉଡ଼ ଯାକ ସାଧବ ବୋହୂକୁ ଖଟିଆରେ ପକେଇଲେ, ମୁହଁରେ କନା ପାଟୁଳି ବାନ୍ଧିଦେଲେ, ନେଇଗଲେ। ଏ ପହିଲି ପହିଲି ଦିନ କେତେ କାନ୍ଦିଲା, ବୋବାଇଲା ଆଉ ରହିଲା। ରାଜା ତାକୁ ନୂଆ ରାଣୀ କଲେ, ରଖିଲେ। ଏମିତି ଗଲା ଭାରି 5 ବରଷ।